କୁମାର ମଲ୍ଲିକ, ଅଧ୍ୟକ୍ଷ, ବି.କେ. ଚାରୁ କାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱର। ସାର୍, ଆପଣ କଲେଜରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତା ବିଷୟରେ ସନ୍ଧ୍ୟାରେ କହିବେ। ଆଜି ଆମ ମହାବିଦ୍ୟାଳୟର 38 ତମ ଚିତ୍ରକଳା ପ୍ରଦର୍ଶନୀ ଏବଂ ଏଇଟା ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ହୁଏ। ପ୍ରାୟ 40 ବର୍ଷ ଧରିକି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସୁଛି। ଆଉ ଆଜି ତା'ର ଶୁଭ ଦିନ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସେମାନଙ୍କର କ୍ରିଏଟିଭିଟି, ତାଙ୍କର ପେଣ୍ଟିଂ, ଗ୍ରାଫିକ୍ସ ଏବଂ ସ୍କଲ୍ପଚର, ସିରାମିକ୍ ଏବଂ ଆପ୍ଲାଏଡ୍ ଆର୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି। ତା ସହିତ ଇନଷ୍ଟଲେସନ୍ ୱାର୍କ ମଧ୍ୟ ବହୁ ସଂଖ୍ୟାରେ ହେଇଛି। ଆଉ ତା ସହିତ ଆୱାର୍ଡ଼ ଗିଭିଂ ସେରିମନି ହେବ ଏବଂ କଲଚରାଲ୍ ଫଙ୍କସନ୍ ମଧ୍ୟ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ। ମୁଁ ଡକ୍ଟର ମୀନକେତନ ପଟ୍ଟନାୟକ, ଏଠି ଏଇ ବିଭୂତି କାନୁନଗୋ ଚାରୁ କାରୁକଳା ମହାବିଦ୍ୟାଳୟର ଆମର ବିଜ୍ଞାପନ ବିଭାଗରେ ଅଛି, ଅଧ୍ୟାପକ ଅଛି। ଆମର ଏଠି ବ୍ୟବହାରିକ କଳା ଶିଖାଯାଏ। ତା ସହିତ ତୈଳଚିତ୍ର, ଭାସ୍କର୍ଯ୍ୟ କଳା, ମୁଦ୍ରଣ ଚିତ୍ର ଆଉ ଆମର କଳା ଇତିହାସ ମଧ୍ୟ ପଢ଼ାଯାଏ। ତେଣୁ ଆମର ଏଇ ଯେଉଁ ବାର୍ଷିକ ଉତ୍ସବ ଯେଉଁ ଆଜି ହେଉଛି, ଏଇଟା ଏଥିରେ ଆମର ବର୍ଷ ସାରା ପିଲା ଯେଉଁ କାମ କରିଥାନ୍ତି, ତାଙ୍କର ଯେଉଁ ଶ୍ରେଷ୍ଠ କାମ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥାଏ। ତେଣୁ ଏଥିରେ ଆମର 280 ଜଣ ପିଲା ଭିତରେ ପ୍ରାୟତଃ 200 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଛନ୍ତି। ସେଥିରୁ ପ୍ରାୟ 120 ଜଣ ପିଲାଙ୍କୁ ପୁରସ୍କୃତ କରାଯାଉଛି। ବିକେ ଆର୍ଟ କଲେଜ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏକ ସହବନ୍ଧିତ କଲେଜ, ସରକାରୀ ମହାବିଦ୍ୟାଳୟ ଏବଂ ଏଠାରେ ଯେଉଁ ଚାରୁକଳା କାରୁକଳାର ଛାତ୍ରଛାତ୍ରୀମାନଙ୍କର 38ତମ ଆର୍ଟ ଏକ୍ଜିବିସନ୍ର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସେ ଉତ୍ସବରେ ମୁଁ ଅତିଥି ଭାବରେ ମୋତେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ନିମନ୍ତ୍ରଣ କରିଛନ୍ତି ଏବଂ ମୁଁ ଆସୁଛି। ଏବଂ ଏଠାରେ ପିଲାମାନଙ୍କର ଯେଉଁ ବର୍ଷ ତମାମ ପ୍ରଦର୍ଶନୀ କରାଯାଇଥାଏ, ତାର ଗୋଟେ ଆର୍ଟର ଗୋଟେ କ୍ୟାଟଲଗ୍ ଆଜି ଉନ୍ମୋଚନ ହେବାକୁ ଯାଉଛି ଏବଂ ତା ଭିତରେ ପିଲାମାନେ ସେମାନଙ୍କର ସୃଜନଶୀଳତା ପ୍ରକାଶ କରିଛନ୍ତି ଚିତ୍ର ମାଧ୍ୟମରେ। ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନେ କେବଳ କଲେଜ ଭିତରେ ନୁହେଁ, ଓଡ଼ିଶା ଭିତରେ ନୁହେଁ, ସମଗ୍ର ଭାରତବର୍ଷରେ ନିଜକୁ ପରିଚିତ ଦେବେ, ଓଡ଼ିଶାର ପରିଚୟ ସୃଷ୍ଟି କରିବେ, ଓଡ଼ିଆ ଅସ୍ମିତାର ପରିଚୟ ସୃଷ୍ଟି କରିବେ। ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ଲକ୍ଷ୍ୟ।